ନା ଆମେ ଆଜି ଯାଇଥିଲୁ ଚିଫ୍ ସେକ୍ରେଟାରୀଙ୍କୁ ଭେଟିବା ପାଇଁ। ତ ଆମର ସ୍ପେସିଫିକ୍ ରିଭାନ୍ସ ଥିଲା ଯେ ପଦ୍ମପୁର ପାଇକମାଲରେ ଆମର ଯେଉଁ GST ଟିମ୍ ଅଛି ସେମାନେ ଦୁଇଟା ରେଡ୍ କରିଥିଲେ 28 ତାରିଖ ଦିନ। ତ 28 ତାରିଖ ଦିନ ରେଡ୍ ସମୟରେ ବହୁତ ଏମିତି ଦୁର୍ବୃତ୍ତ ତାଙ୍କୁ ରେଡ୍ କରିବାକୁ ଦେଇନଥିଲେ, ଏଇଟା ନର୍ମାଲ ରେଡ୍ ଥିଲା। ସେଠି ସେମାନେ ଯାଇଥିଲେ ଦୁଇଟା ବିଜନେସ୍ ଇଣ୍ଟେଲିଜେନ୍ସ ଅନୁସାରେ ଯେଉଁ ଖବର ପାଇକି ସେମାନେ ଦୁଇଟା ଦୋକାନ ଉପରେ ଚଢ଼ଉ କରୁଥିଲେ। ତ ଆମର ଯେଉଁ ଅଧିକାରୀ ଥିଲେ କିଛି ଅଧିକାରୀ ବି ଏମିତି ଥିଲେ ଯେଉଁମାନେ କି ମହିଳା ବି ଥିଲେ, ତ ସେମାନଙ୍କୁ ବି ସେମାନେ ଦୁର୍ବ୍ୟବହାର କରିଛନ୍ତି। ତ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମ ସଂଘ ତରଫରୁ ଆଜି ଚିଫ୍ ସେକ୍ରେଟାରୀଙ୍କୁ ଗୋଟେ ଆମେ ମେମୋରାଣ୍ଡମ୍ ଦେଇଛୁ ଆଣ୍ଡ ତାପରେ ଚିଫ୍ ସେକ୍ରେଟାରୀ ସେଟାକୁ ବିଧିବଦ୍ଧ ଭାବରେ ଆକ୍ସନ୍ ନେବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ନାଇଁ ସେଇଟା ତ ପୋଲିସ ଠିକ୍ କରିବ। ତ କୋଟିଂରୁ ସେଠି ବହୁତ ଲୋକ ଥିଲେ, ଯେମିତି ଶତାଧିକ ଲୋକ ଥିଲେ ସେଇ ଯେଉଁ ଦୋକାନ ଭିତରେ ସେମାନଙ୍କୁ କାର୍ଯ୍ୟ କରିବାରୁ ରୋକିଥିଲେ। ତ ସେଇଟା ଇନଭେଷ୍ଟିଗେସନ୍ ହିଁ ଜଣାପଡ଼ିବ। ନାଇଁ ଆମେ ତ ଚିଫ୍ ସେକ୍ରେଟାରୀଙ୍କୁ ଦେଇଛୁ, ଆମର ଦିସ୍ ଇଜ୍ ଦ ପ୍ରିଲିମିନାରୀ ଗ୍ରିଭାନ୍ସ। ତ ଆମର ସଂଘ ତରଫରୁ ଆମେ ଚିଫ୍ ସେକ୍ରେଟାରୀଙ୍କୁ ଦେଇଛୁ, ଇନଭେଷ୍ଟନ୍ ପରେ ଜଣାପଡ଼ିବ। ଆମେ ସରକାରୀ କର୍ମଚାରୀ, ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଯେଉଁମାନେ କାମ କରୁଛୁ, ତ ଆମକୁ କାର୍ଯ୍ୟରେ ରୋକିବା କିମ୍ବା ଦୁର୍ବ୍ୟବହାର ହେଲେ ସରକାରର ରେଭିନ୍ୟୁ ବି ହ୍ରାସ ହେବ। ଯେମିତି ଆପଣ ଜାଣିଛନ୍ତି ଯେ କମର୍ସିଆଲ ଟ୍ୟାକ୍ସ ଡିପାର୍ଟମେଣ୍ଟ ଷ୍ଟେଟ୍ର 70% ରେଭିନ୍ୟୁ କଲେକ୍ସନ୍ କରୁଛି। ତ ଆମକୁ ଯଦି କାର୍ଯ୍ୟ କରିବାକୁ ରୋକାଯାଏ ତାହେଲେ ଷ୍ଟେଟ୍ର ଯେଉଁ ରେଭିନ୍ୟୁ କଲେକ୍ସନ୍ ଦାଟ୍ ଉଇଲ୍ ବି ହାମ୍ପର୍ଡ। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ। ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30। ହସିବ ପରିବାର, ହସିବ ସଂସାର, ଭାବରେ ଭାବ ଭାଗବତ, ଭାବରେ ଭାବରେ ଭାଗବତ, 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 ଭାଗବତ। ପ୍ରତିଦିନ ସକାଳ 6:00।